ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ କରୋନା ଯେତେବେଳେ ଆରମ୍ଭ ହେଲା ଗଲା ବର୍ଷ ଫେବୃଆରୀ ଶେଷ ଆଡ଼ୁ ଯେଉଁ ଜଣାପଡ଼ିଲା ପିଲାଙ୍କ ଭବିଷ୍ୟତ ପାଇଁ ବାପା ମା' ମାନଙ୍କ ସହିତ ବ୍ୟସ୍ତ ହେଲେ ସରକାର ମଧ୍ୟ ଜାଣି ଜାଣିକି ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦେଲେ ଯାହାଦ୍ୱାରା ସେମାନଙ୍କର ପାଠପଢ଼ାର ହଠାତ୍ ବନ୍ଦ ହେଇଗଲା ଯାହାଫଳରେ ପିଲାମାନେ ଘରେ ଅନଲାଇନରେ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କଲେ କିନ୍ତୁ ଅନଲାଇନ୍ଟା ଗୋଟେ ଗୋଟେ ଫେଲୁଓର ସ୍କିମ୍ ହେଲା ଯଦ୍ଵାରା କି ମାତ୍ର ଦଶ ପାର୍ସେଣ୍ଟ ବା ପନ୍ଦର ପାର୍ସେଣ୍ଟ ପିଲା ତା ଦ୍ଵାରା ଉପକୃତ ହେଲେ ବୋଲି ପରିସଂଖ୍ୟାନ ଜଣାପଡ଼ୁଛି କିନ୍ତୁ ବହୁତ ମେଧାବୀ ପିଲାମାନେ ଗାଁ ଗହଳିର ପିଲାମାନେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ସେମାନେ କୌଣସି ପ୍ରକାର ଉପକୃତ ହୋଇପାରିଲେନି ସେମାନଙ୍କର ପ୍ରାୟ ଦଶ ମାସ ହେଲା ସେମାନେ ଘରେ ବସୁଛନ୍ତି ସେମାନଙ୍କର କୌଣସି ପାଠପଢ଼ା ହେଇପାରୁନି ଆଉ ବାପା ମାଆମାନେ ଯେଉଁମାନେ ଟିକିଏ ଶିକ୍ଷିତ ସେମାନେ ବା ପିଲାଙ୍କୁ ଟିକିଏ ପଢ଼ାଉଛନ୍ତି କିନ୍ତୁ ଅଧିକାଂଶ ମୁଁ ଯାହା ଦେଖୁଛି ଅଧିକାଂଶ ଗରିବ ଲୋକ ଯେଉଁମାନେ କି ଦାନ ଖଟିବାକୁ ପଳାଉଛନ୍ତି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରେ ରହିଛି ତେଣୁ ସରକାର ତାକୁ କି ପ୍ରକାର ଭାବରେ ସେ ପିଲାଙ୍କ ଭବିଷ୍ୟତକୁ ନିର୍ଣ୍ଣୟ କରି ନିର୍ଣ୍ଣୟ କରିବା କଥା ସରକାର କୌଣସି ପ୍ରକାର ସ୍କିମ୍ ଏପର୍ଯ୍ୟନ୍ତ କହୁନାହାନ୍ତି ଯେହେତୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଖୋଲିବା ପାଇଁ ଚେଷ୍ଟା କରୁଥିଲେ ଶହେ ଦିନ ପିଲାଙ୍କ ପାଠ ପଢ଼ାଇବା ପାଇଁ ଗୋଟିଏ ଯୋଜନା କରୁଥିଲେ କିଛି ହେଲେ ପିଲା ଉପକୃତ ହେବା ପାଇଁ କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଥର ଏ ଯେଉଁ କରୋନା ଆସିବାର ସମ୍ଭାବନା ଅଛି ତେଣୁ ସରକାର ତାକୁ ପୁଣି ଥରେ ବନ୍ଦ କରିଦେବା ପାଇଁ ଚିନ୍ତା କରୁଛନ୍ତି